ସମସ୍ତେ ନିଜ ବିବାହକୁ ସ୍ମରଣୀୟ ରଖିବାକୁ ଚେଷ୍ଟା ପ୍ରୟାସ କରିଥାନ୍ତି। ଅନୁଗୁଳ ଜିଲ୍ଲାରୁ ଏଭଳି ଏକ ନିଆରା ବିବାହର ଖବର ସାମ୍ନାକୁ ଆସିଛି। ପରିବେଶ ପ୍ରେମୀ ତଥା ବଅଁରପାଳ ବ୍ଲକ ସମ୍ବାଦ ପ୍ରତିନିଧି ରାଜେଶ ନାୟକ ନିଜ ବିବାହ ଅବସରରେ 500 ବୃକ୍ଷ ଅତିଥିଙ୍କୁ ଉପହାର ସହକାରେ ପ୍ରଦାନ କରିଛନ୍ତି। ଏହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିବାହ ଉତ୍ସବରେ ଅତିଥିମାନଙ୍କୁ ବିଭିନ୍ନ ପ୍ରକାର ଫଳ ଓ ଫୁଲ ଜଙ୍ଗଲୀ ବୃକ୍ଷଚାରା ପ୍ରଦାନ କରାଯାଇଥିଲା। ବୃତ୍ତିରେ ସେ ଜଣେ ସାମ୍ବାଦିକ ହେଲେ ପରିବେଶ ସୁରକ୍ଷା ପାଇଁ ସେ ନିଜେ ବୃକ୍ଷ ଲଗାଇବା ସହିତ ଜନସାଧାରଣଙ୍କୁ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି ନବଦମ୍ପତି। ବୃକ୍ଷରୋପଣ ଏକ ମହତ କାମ, ଏ ମାନେ ଆମ ନିଜ ପାଇଁ ଆମେ ଲଗାଉଛନ୍ତି, ଏଇଟା ତ ଅନ୍ୟ ପରିବେଶ ପାଇଁ ମାନେ ସନ୍ତୁଳିତ ରଖିବା ପାଇଁ ଲଗାଇବା କଥା, କିନ୍ତୁ ଆମେ ବଞ୍ଚିବାକୁ ହେଲେ ମାନେ ଗଛ ନିହାତି ଆବଶ୍ୟକତା ସମାଜରେ, ତେଣୁ ସେଇ ଉଦ୍ଦେଶ୍ୟରେ ଆଜି 500 ବୃକ୍ଷରୋପଣ ବିଭିନ୍ନ ଲୋକଙ୍କୁ ଅତିଥିମାନଙ୍କୁ ଆସୁଛନ୍ତି ତାଙ୍କୁ ଡୋନେଟ୍ କରିଛି। ଆଜି ନୂତନ ଦାମ୍ପତ୍ୟ ଜୀବନ ମୁଁ ଆରମ୍ଭ କରୁଛି। ଏ ଦାମ୍ପତ୍ୟ ଜୀବନରେ ଆମ ତରଫରୁ ଅତିଥିମାନଙ୍କୁ ଗୋଟେ ଗୋଟେ ବୃକ୍ଷ ଉପହାର ମୁଁ ଦେଉଛି। ରାଜଭାଇଙ୍କର ଯେଉଁ ପ୍ରୟାସ ମାନେ ଗୋଟେ ନୂଆ ଢଙ୍ଗରେ ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଦେବା, ମାନେ ତାଙ୍କ ବୈବାହିକ ଜୀବନ ଆରମ୍ଭ ହେବା ସାଙ୍ଗେ ସାଙ୍ଗେ ଗୋଟେ ବୃକ୍ଷ ଦେଇଛନ୍ତି ଯେ ସମସ୍ତଙ୍କୁ ଲଗାଇକି ଆମେ ମଣିଷ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ବୃକ୍ଷ ହିଁ ସମସ୍ତଙ୍କର ଜୀବନ, ତେଣୁ ଯେଉଁ ଜିନିଷଟାକୁ ସେ ଆମେ କେଉଁଠି ଦେଖିନଥିଲି ଆଜି ତାହା ଦେଖିଲି, ତେଣୁ ତାଙ୍କ ପାଖରୁ ତାଙ୍କ ବାହାଘର ଏଇ ବୈବାହିକ ଜୀବନରେ ମୁଁ କିଛି ତାଙ୍କ ପାଖରୁ ଶିଖିଲି ଯେ ଆମେ ସମସ୍ତେ ଯେକୌଣସି କାର୍ଯ୍ୟକ୍ରମରେ ଯେକୌଣସି ଫଙ୍କସନ୍ ହେଉ ଗୋଟେ ଏମିତି କାର୍ଯ୍ୟକ୍ରମ କରିବା ଯେମିତି ସମାଜ ସବୁଦିନ ମନେ ରଖିଥାଉ। ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ ବୋଲି ଅନ୍ୟମାନଙ୍କୁ କହିଛନ୍ତି। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା ବୋଲି ବାର୍ତ୍ତା ଦେଇଛନ୍ତି। ପ୍ରତ୍ୟେକ ଅତିଥିଙ୍କୁ ନବଦମ୍ପତି ଗୋଟିଏ ଲେଖାଏଁ ଚାରା ପ୍ରଦାନ କରି ଅନ୍ୟମାନଙ୍କୁ ଗୋଟିଏ ଚାରା ଲଗାଇବାକୁ ନିବେଦନ କରିଥିଲେ। ରାଜେଶ ଏବଂ ଭଉଣୀ ସୁଶ୍ରୀର ବିବାହ ଉତ୍ସବରେ ସେ ଆଜି ତାଙ୍କର ଏଇ ଯେଉଁ ବିବାହ ଉତ୍ସବରେ ସେ ଯେଉଁମାନେ ବି ତାଙ୍କର ଅତିଥିମାନେ ଆସୁଛନ୍ତି ସମସ୍ତଙ୍କୁ ବୃକ୍ଷ ଦେବା ସହିତ ଗୋଟିଏ ସବୁଜ ଅନୁକୂଳ ଗଠନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏହା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ନିଶ୍ଚିନ୍ତ ଭାବେ ଯେଉଁ ସବୁ ଗ୍ରାମବାସୀମାନେ ବା ଯେଉଁ ବନ୍ଧୁମାନେ ଏ ଜାଗାକୁ ଆସୁଛନ୍ତି ସମସ୍ତଙ୍କ ମନରେ ନିଶ୍ଚୟ ଉତ୍ସାହ ରହୁଛି ବୃକ୍ଷ ଦେବା କାର୍ଯ୍ୟକ୍ରମକୁ ଦେଖିକି। ଅତ୍ୟନ୍ତ ଖୁସିର କଥା ଯେ ସେ ଗୋଟେ ନିଆରା ବା ନୂତନ ପରମ୍ପରା ସୃଷ୍ଟି କରିଛନ୍ତି। ଯେଉଁମାନେ ଭୋଜି ଖାଇବାକୁ ଆସିଥିଲେ ସେମାନଙ୍କୁ ଗୋଟିଏ ବୃକ୍ଷଦାନ କରିଛନ୍ତି ଏବଂ ସେମାନଙ୍କୁ ସେ ମାନେ ଆଡ଼ଭାଇସ୍ ମଧ୍ୟ କରିଛନ୍ତି, ସଚେତନ କରିଛନ୍ତି କିଭଳି ଭାବରେ ମାନେ ଗୋଟେ ବୃକ୍ଷ ପ୍ରକୃତି ପାଇଁ କେତେ ଆବଶ୍ୟକ ରହିଛି, ତେଣୁ ସେଥିପାଇଁ ସେ ସମସ୍ତଙ୍କୁ ଗଛଟି ଦେଇଛନ୍ତି ଏବଂ କହିଛନ୍ତି ଯେ ଘରେ ନିଶ୍ଚିତ ଭାବରେ ଲଗାଇବେ। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ କଳକାରଖାନା ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ସମ୍ବାଦ ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ବିବାହ ଉତ୍ସବରେ ଏଭଳି ଚାରା ବଣ୍ଟନ ପ୍ରୟାସକୁ ନିମନ୍ତ୍ରିତ ଅତିଥି ପ୍ରଶଂସା କରିଥିଲେ।